ଆପଣ ଯଦି ପ୍ରକୃତରେ ଜଣେ ଭଗବତ ଅନ୍ୱେଷଣକାରୀ ହୋଇଥାନ୍ତି, ତେବେ ଗୋଟିଏ ମୁହୂର୍ତ୍ତରେ ଆପଣ ତାଙ୍କୁ ସାକ୍ଷାତକାର କରିପାରିବେ। ତାକୁ ଅହରହ ସ୍ମରଣ କରନ୍ତୁ। ତାଙ୍କ ନାମ ମାଧ୍ୟମରେ ହିଁ ଜୀବନ ଧାରଣ କରନ୍ତୁ। ତାଙ୍କ ଯଶ ଗାନ କରନ୍ତୁ। ଆପଣଙ୍କ ହୃଦୟ କନ୍ଦରରେ ତାଙ୍କୁ ଅନ୍ୱେଷଣ କରନ୍ତୁ। ଭଗବାନଙ୍କୁ ଭଲ ପାଇବା ଓ ସେବା କରିବାର ପ୍ରଣାଳୀ ତାଙ୍କ ଭକ୍ତମାନଙ୍କ ଠାରୁ ଶିକ୍ଷା କରନ୍ତୁ, ଯିଏକି ଆପଣଙ୍କ ପ୍ରାଣର ଆଧାର, ସାରା ସଂସାରର କେବଳ ଏକମାତ୍ର ଶାସକ, ତୁମ ହୃଦୟ ନିବାସୀ ଓ ଅନ୍ତର୍ଯ୍ୟାମୀ ଅଟନ୍ତି। କେତେକ କୁହନ୍ତି ଯେ ଜଣେ ଚାକିରିରୁ ଅବସର ଗ୍ରହଣ କଲା ପରେ ବୃଦ୍ଧାବସ୍ଥାରେ ଭକ୍ତି ଅଭ୍ୟାସ କରିବା ଉଚିତ। ଏହା ଏକ ସାଂଘାତିକ ତ୍ରୁଟି। ଏଭଳି ଏକ ବୃଦ୍ଧ ବୟସ ପର୍ଯ୍ୟନ୍ତ ଆପଣ ବଞ୍ଚି ରହିବାର କ'ଣ କୌଣସି ନିର୍ଭର ପ୍ରତିଶ୍ରୁତି ଅଛି କି? ଏପରିକି ଶିଶୁପାଳ, କଂସ ଓ ରାବଣ ଭଗବାନଙ୍କ ଶତ୍ରୁ ହୋଇଥିବା ସ୍ଥଳେ ସିଦ୍ଧିପ୍ରାପ୍ତ ହୋଇଥିଲେ। ତେବେ ଯିଏ ଭଗବାନଙ୍କ ଅତି ପ୍ରିୟ, ସେମାନଙ୍କ କଥା କ'ଣ କହିବା? ଶତ୍ରୁତା ଓ ଭୟ ବଳରେ ସେମାନଙ୍କ ମନ ଭଗବତ ଭାବନାର ଆଚ୍ଛନ୍ନ ହୋଇ ରହୁଥିଲା। ତେଣୁ ସେମାନେ ମୁକ୍ତିପ୍ରାପ୍ତ ହୋଇପାରିଥିଲେ। ଭଗବାନଙ୍କ ପ୍ରତି ଯେକୌଣସି ଭାବନା ନିରବଚ୍ଛିନ୍ନ ଭାବରେ ମନରେ ଧାରଣ କରନ୍ତୁ, ହୁଏତ ତାହା ଭଲ ପାଇବା, ଶ୍ରଦ୍ଧା, ଭକ୍ତି, ଭୟ ବା ଶତ୍ରୁ ଭାବନା ହୋଇପାରେ। ଆପଣ ସର୍ବତ ଭାବରେ ତାଙ୍କର ହୋଇଯିବେ। ମନସତ୍ତ୍ୱ ବା ଶୁଦ୍ଧ ଭାବନାରେ ଦ୍ରବୀଭୂତ ହୋଇଯିବ। ସ୍ୱାମୀ ଶିବାନନ୍ଦ।